ଓଡ଼ିଶା ପବ୍ଲିକ ସର୍ଭିସ କମିଶନ 2022-23ରେ ଆମର ଯେଉଁ ଆମେ କମିଟମେଣ୍ଟ ରଖିଥିଲୁ ବିଭିନ୍ନ ରିକ୍ରୁଟମେଣ୍ଟ ପାଇଁ ପ୍ରାୟ 4000 ଗ୍ରୁପ ଏ ଗ୍ରୁପ ବି ସର୍ଭିସର ଅଫିସରମାନଙ୍କୁ ଚୟନ ପ୍ରକ୍ରିୟା କରି ଏବଂ ସେମାନଙ୍କୁ ମନୋନୀତ କରିବା ପାଇଁ ଆମେ ଆମ କ୍ୟାଲେଣ୍ଡରରେ ଦେଇଥିଲୁ। ସେ ଭିତରୁ ଖାଲି ମୁଁ କହିବାକୁ ଚାହିଁବି ଯେ ଏବେ ସୁଦ୍ଧା ଆମର ନଭେମ୍ବର ଯଦି କହିବେ ନଭେମ୍ବର ମଧ୍ୟଭାଗ ସୁଦ୍ଧା ଆମେ ପ୍ରାୟ 1545 ପ୍ରାର୍ଥୀଙ୍କୁ ଆମେ ଯୋଗ୍ୟ ବିବେଚିତ କରିଛୁ ଏବଂ ରେକମେଣ୍ଡ କରିଛୁ ଖାଲି ବିଭିନ୍ନ ବିଭାଗରେ। ଖାଲି ମୁଁ ବ୍ରିଫରେ କହିଦେଉଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପ୍ରାୟ 60, ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ 146, ଓଡ଼ିଶା ସିଭିଲ ସର୍ଭିସ ଯେଉଁଟା ବାହାରିଲା ସେଥିରେ 392 ଅଫିସରଙ୍କୁ ଆମେ ଯୋଗ୍ୟ ବିବେଚିତ କରୁଥିଲୁ ଏବଂ ମନୋନୀତ କରିଛୁ। ତା ଛଡ଼ା ଆମର ମେଡ଼ିକାଲ କଲେଜରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ନୂଆ ମେଡ଼ିକାଲ କଲେଜ ପାଇଁ ଖୋଲିଥିଲା ସେଗୁଡ଼ିକ ପାଇଁ 250 ଜଣ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ମନୋନୀତ କରିଛୁ। ବିଭିନ୍ନ କଲେଜ ପାଇଁ ମଧ୍ୟ ଏବେ ସୁଦ୍ଧା ଆମେ ହାୟର ଏଜୁକେସନ ଡିପାର୍ଟମେଣ୍ଟର ହେଉ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ବିଭିନ୍ନ ୟୁନିଭର୍ସିଟିର ଯେଉଁଗୁଡ଼ା ଆଗରୁ, ଏବେ ତ ୟୁନିଭର୍ସିଟି ହେଉନାହିଁ, ପ୍ରାୟ 448 ଆସିଷ୍ଟାଣ୍ଟ ପ୍ରଫେସର୍ସ ଆମେ ରେକମେଣ୍ଡ କରିଛୁ। ଇନ୍ସୁରାନ୍ସ ମେଡ଼ିକାଲ ଅଫିସର 55, OJS 50, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ଯେଉଁମାନେ ଜୁନିୟର କଲେଜରେ ସେମାନେ ପ୍ରାୟ 100 ଏପର୍ଯ୍ୟନ୍ତ ସୁଦ୍ଧା ହେଲେଣି, ସେ ପ୍ରକ୍ରିୟା ଜାରି ରହିଛି। ମାଇନିଂ ଡିପାର୍ଟମେଣ୍ଟର ଜିଓଲୋଜିଷ୍ଟ ମାଇନିଂ ଅଫିସର ପ୍ରାୟ 40 ଏବଂ ଆସିଷ୍ଟାଣ୍ଟ ସେରିକଲଚର ଅଫିସର, ଏହି ହିସାବରେ ଆମେ ପ୍ରାୟ 1545 ଦେଇଛୁ। ଏବଂ ଆଗାମୀ ଯେଉଁ ମାର୍ଚ୍ଚ ଭିତରେ ଆମେ ରଖିଛୁ ସେଥିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରାୟ 796 ଅଛନ୍ତି। ଓଡ଼ିଶା ଏଜୁକେସନ ସର୍ଭିସର ଯେଉଁମାନେ ହେଡ଼ମାଷ୍ଟର ସେମାନେ ପ୍ରାୟ 160, ଓଡ଼ିଶା ସିଭିଲ ସର୍ଭିସ ମଧ୍ୟ 2021 ପ୍ରକ୍ରିୟା ଚାଲିଛି 433, ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ମଧ୍ୟ 445, ଆଉ ଅଧିକା ସେଥିରେ ମଧ୍ୟ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି। ଏମିତି ପ୍ରାୟ ମିଶିକି 2500 ପଦବୀ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ଚାଲିଛି ଏବଂ ସେଗୁଡ଼ିକ ଆମେ ଚେଷ୍ଟା କରିଛୁ ଯେ ମାର୍ଚ୍ଚ ସୁଦ୍ଧା ସେଗୁଡ଼ିକ ସରିବା ପାଇଁ, ଯାହାଫଳରେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ପ୍ରାୟ 3000-4000 ଭିତରେ ଗ୍ରୁପ୍ ଏ ଗ୍ରୁପ୍ ବି ପଦବୀ ଆମେ ମନୋନୀତ କରିପାରିବୁ, ପ୍ରକ୍ରିୟା ଶେଷ କରିକି ସେଇଟା ହୋଇପାରିବ। ଏହା ଛଡ଼ା ମଧ୍ୟ କିଛି ସ୍ପଷ୍ଟୀକରଣ ମୁଁ ଦେବାକୁ ଚାହୁଁଛି, ବିଗତ ଦିନରେ ଯେଉଁ ଏଏସ୍ଓ ପରୀକ୍ଷା ହୋଇଥିଲା ସେ ବିଷୟରେ ଅନେକ ପ୍ରାର୍ଥୀ ଅଭିଯୋଗ କିଛି ଆଣିଥିଲେ ଫେୟାରନେସ୍ ନେଇକରି ଆମର ଯେଉଁ ପ୍ରୋସେସ୍ର, ସେଥିରେ ଖାଲି ଆମେ ବାରମ୍ବାର ମଧ୍ୟ ଅନେକ ସମୟରେ ଆମେ ସ୍ପଷ୍ଟୀକରଣ ଦେଇଛୁ, ପ୍ରେସ୍ ନୋଟ୍ ଦେଇଛୁ, ପିଲାଙ୍କ ସହିତ ମଧ୍ୟ ଦେଖା ହୋଇଛି। ଏ କୋର୍ଟ ଏ କେସ୍ ମଧ୍ୟ ମାନ୍ୟବର ହାଇକୋର୍ଟ ବିଚାର କରିଛନ୍ତି ଏବଂ ବିଚାର କଲା ପରେ ମଧ୍ୟ ଅଭିଯୋଗର ସତ୍ୟତା ଉପରେ ସନ୍ଦେହ ପ୍ରକାଶ ହୋଇଛି, କିନ୍ତୁ ଗୋଟିଏ ବିଷୟରେ ସେ କୁହା ହୋଇଥିଲା ହାଇକୋର୍ଟରେ ଯେ 2016ରେ ଯେଉଁ ପ୍ରକାର ଭାବରେ ଆମେ ରେଜଲ୍ଟ ଦେଉଥିଲୁ ଏବଂ ଆନ୍ସର କି ହେରିକା ବାହାର କରୁଥିଲୁ ସେଇ ହିସାବରେ କରିବୁ, ଯେଉଁଟା ଆମେ ସେଇଟା ପ୍ରକ୍ରିୟାଟାକୁ ମଧ୍ୟ କରିବୁ, କିନ୍ତୁ ବିଶେଷ ଭାବରେ କାହିଁକି ଏ ପ୍ରକାର ଗୋଟେ ଅସନ୍ତୋଷ ହେଲା ଏଥିରେ ଏଥିରେ ଆଙ୍କର 796 ପୋଷ୍ଟ ଥିଲା। ଏଥିରେ ଏଇଟା ଗୋଟେ ଦୁଇଟା ଷ୍ଟେଜ୍ର ଏଇ ଏକ୍ଜାମିନେସନ୍ଟା ହୁଏ। ପ୍ରଥମ ଷ୍ଟେଜ୍ରେ ତାଙ୍କର 4 ପେପର୍ ହୁଏ ଏବଂ 400 ମାର୍କ, 100-100 ନେଇକି 400 ମାର୍କ। ସେଥିରେ ଗୋଟେ ପେପର୍ରେ ଜେନେରାଲ୍ ଆୱେର୍ନେସ୍ ଥାଏ, ଗୋଟେ ପେପର୍ରେ ପେପର୍ ଟୁରେ ଟେଷ୍ଟ ଅଫ୍ ରିଜନିଂ ମେଣ୍ଟାଲ୍ ଆବିଲିଟି, ପେପର୍ ଥ୍ରୀଟା ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ଥାଏ। ଏମିତି 100-100 ହେଇକି 400 ମାର୍କ ଥାଏ ଏବଂ ଏଇ 400 ମାର୍କରୁ ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କୁ ଆମେ ଗୋଟିଏ ସ୍କିଲ୍ ଟେଷ୍ଟ କରିବାକୁ ଦିଆଯାଇଥାଏ। ସ୍କିଲ୍ ଟେଷ୍ଟଟା ହେଲା କ୍ୱାଲିଫାଇଙ୍ଗ, ସେଇଟା ହେଲା ବେସିକାଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ସେଇଟା ଗୋଟେ 2-stage ପ୍ରକ୍ରିୟା। ପ୍ରଥମ ଷ୍ଟେଜ୍ରୁ ଆମେ 150 ନେଇଥାଉ, ଯଦି 800 ମନେକର ବାହାରିଛି ଏବଂ 1200 ନିଆଯିବ, 500 ବାହାରିଥିଲେ ଆମେ 750 ନେଉ, କିନ୍ତୁ ଏହି ପରୀକ୍ଷାରେ ଏଥରକ ପ୍ରାୟ 2 ଲକ୍ଷ ଉପରେ ଫର୍ମ ଫିଲ୍ଅପ୍ ହୋଇଥିଲା, କିନ୍ତୁ 150,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ ଏବଂ ଯେହେତୁ ଆପଣ ଦେଖିବେ 800 ପୋଷ୍ଟ ଥିଲା ତେଣୁ ଆମେ 1200 ପିଲା ହିଁ ନେବୁ ନେକ୍ସଟ ସ୍କିଲ୍ ଟେଷ୍ଟ ପାଇଁ, କାରଣ ସ୍କିଲ୍ ଟେଷ୍ଟରେ ସମସ୍ତେ ପ୍ରାୟ ପାସ୍ କରିଯାଆନ୍ତି, ସେଇଟା କ୍ୱାଲିଫାଇଂ ଥିଲା। ଏବଂ ଆମେ ସେଇ ଯେଉଁ ପରୀକ୍ଷା କରିଥିଲୁ ସେଥିରେ ମଧ୍ୟ କମିଶନର
ଆଡଭର୍ଟାଇଜମେଣ୍ଟ କଣ୍ଡିସନ ଅନୁସାରେ ପାରା ଛଅ ଅନୁସାରେ ମଧ୍ୟ ପ୍ରତ୍ୟେକ ସବଜେକ୍ଟରେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିପାରିବ। ଏଥରକ ମିନିମମ୍ କ୍ୱାଲିଫାଇଂ ମାର୍କ ଆମେ 40% ରଖିଥିଲୁ ସାଧାରଣ ବର୍ଗର ଏବଂ SC BC ପିଲାଙ୍କ ପାଇଁ 30% ରଖାଯାଇଥିଲା ST SC ପାଇଁ। ଏଇ ଯେଉଁ 40-30ରେ ତାମାନେ ସବୁଥିରେ ସେ 40% ମିନିମମ୍ ରଖିଥିବ, ତାପରେ ଆଗ୍ରିଗେଟ୍। ଏଇ ହିସାବରେ ଆକ୍ଚୁଆଲି 2408 ପିଲା ଆସିଗଲେ ସର୍ଟଲିଷ୍ଟେଡ୍ ହୋଇପାରିଲେ, କିନ୍ତୁ ଆମେ ଯେହେତୁ ଦେଢ଼ଗୁଣା ନେଉଛୁ ପ୍ରତ୍ୟେକ ବର୍ଗର ଦେଢ଼ଗୁଣା ହିସାବରେ ଆମେ ନେଲୁ ଏବଂ 1200 ହୋଇଥାନ୍ତା, 1200ରୁ କମିବାର କାରଣ ହେଲା 30 କଲା ପରେ ମଧ୍ୟ ST ବର୍ଗରେ ଆଡିକୁଏଟ୍ ପ୍ରାର୍ଥୀ ମିଳିଲେ ନାହିଁ। ଏହି ହିସାବରେ ଆମେ ଏଇ ଯେଉଁ ଚୟନ ପ୍ରକ୍ରିୟା କରିଛୁ ଏବଂ ଏ ପ୍ରକ୍ରିୟା ଆପଣ ଯଦି କହିବେ ଯେ ଇଏ ଓଡ଼ିଶାରେ ଚାରି ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଏଇ ଯେଉଁ ପରୀକ୍ଷା ଦାୟିତ୍ୱରେ ଥିଲେ, ଜିଲ୍ଲାପାଳମାନେ ତାଙ୍କର ଇନଭିଜିଲେଟର ଲଗେଇଥିଲେ, ତାଙ୍କର ଗୋଟେ ସୁପରଭାଇଜର ଲଗେଇଥିଲେ, ଜଣେ ADM ରାଙ୍କର ଲୋକ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲେ,